ସତ୍ୟାନ୍ୱେଷଣର ଓଡ଼ିଆ ଅନୁବାଦ ପାଠ। ଭାରତର ଅବନତି ଡିଜେନେରେସନ୍ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନ ପ୍ରତି ଆସକ୍ତ ଆଟାଚ୍ଡ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରିବି ପରବର୍ତ୍ତୀଙ୍କର ଆବିର୍ଭାବ। ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଶାନ୍ତି ଦେଲେ ତାହା ହିଁ ପାଇବ। सत्संग ग्रहण परिचालक उपस्थित पुण्यतपा दीति कुमादिदेव पुरुष पुराण सोमस्य विश्वस्य परम निधानम वेत्तासि वेद्यं च परम च धाम त्वयाततं विश्वमनंत रूपो वायुर्जमग्निर्वरुणस्य शशांक प्रजापतिष्ठं प्रपितामहश्च नमो नमस्तेस्तु सहस्र पृथ्वी पुनश्च भूयोऽपि नमो नमस्ते पुनश्च भूयोऽपि नमो नमस्ते पुनश्च भूयोऽपि नमो प्राणप्रिय जीवन सर्वस्व सृष्टि ठाकुरଙ୍କ ପରମପୂଜ୍ୟ ପ୍ରଣାମ ଜଗତଜନନୀ ପରମାରାଧ୍ୟ ସୃଷ୍ଟି ବର୍ଣ୍ଣାଙ୍କ ପରମପୂଜ୍ୟ ପ୍ରଣାମ ପରମପୂଜ୍ୟ ସୃଷ୍ଟି ବର୍ଦ୍ଧାଙ୍କ ପରମପୂଜ୍ୟ ପ୍ରଣାମ ପରମପୂଜ୍ୟ ସୃଷ୍ଟି ରାଧାନାଥଙ୍କ ପରମପୂଜ୍ୟ ପ୍ରଣାମ। ଆଜିର ପବିତ୍ର ସତ୍ସଙ୍ଗର ସମ୍ମାନୀୟ ପରିଚାଳକ ସତୀର୍ଥ କର୍ମମଣ୍ଡଳୀ ଭାଇ ମାନେ ସୁଭଦ୍ରାମାନେ যে সমস্ত উপস্থিত অଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଣାମ ଜଣାଉଛି ଏବଂ ଆଜିର ଏହି ଶୁଭ ଦିନର ଅଭିନନ୍ଦନ ମଧ୍ୟ ଜଣାଉଛି। ଗୋଟିଏ ପବିତ୍ର ଦିନ ଶ୍ରୀ ଶ୍ରୀ ବଡ଼ମାଙ୍କର 129ତମ ଜନ୍ମ ଦିବସ ଆମେ ପାଳନ କରୁଛନ୍ତି। ସୂଚନା କ୍ରମରେ ଏକ କଥା ସବୁ କୁହାଗଲାଣି ଯେ ଆମେ ଏଇ କିଛି ଦିନ ହେଲା ଲୋକଙ୍କର ଆବଦ୍ଧ ପରିସ୍ଥିତି ଭିତରେ ଦେଇକି ଗତି କରୁଥିଲେ। ଏଭଳି ଭାବରେ ଏକାଠି ହେବାଟା ସମ୍ଭବ ହୋଇପାରୁନଥିଲା। ଯାହା ହଉ ଆଶ୍ରମରୁ ଆଶୀର୍ବାଦ ଆସିବା ଏବଂ ପରିସ୍ଥିତି ସୁଧୁରିଯିବା କ୍ରମରେ ଆମେ ଏହି ଉତ୍ସବଟିକୁ ଟିକେ ଏକାଠି ହେଇକି ସମସ୍ତେ ପାଳନ କରିପାରିଛନ୍ତି। ଖୁସି ଆନନ୍ଦ ଲାଗିବା ତ ସ୍ୱାଭାବିକ। କେବଳ ଖାଲି ଗୋଟେ ଜବରଦସ୍ତିଆ ଖୁସି ହେବା ପାଇଁ ଖୁସି ହେଲେ ତ ହେବନି। ଖୁସିଟା ପ୍ରକୃତରେ ଯେମିତି ଭିତରୁ ଉକୁଟି ଉଠିବ ସେଥିପାଇଁ କିଛି କରାଯିବା ଦରକାର ଯୋଉଟାକି ଖୁସିଟାକୁ ସ୍ଥାୟୀ କରିପାରିବ, ଭିତରେ ବାସ୍ତବାୟିତ କରିପାରିବ। ପ୍ରସଙ୍ଗ କ୍ରମେ ଗୋଟିଟା କଥା ମନେ ପଡୁଥିଲା। କୁହାକୁହିର ବ୍ୟାପାର ତ କିଛି ନୁହେଁ, କାରଣ ଆମେ ବହୁତ ଶୁଣିଛନ୍ତି, ବହୁତ ଜାଣିଛନ୍ତି। ତେଣୁ ଏଠି କହିକିରି କିଏ କାହାକୁ କିଛି ଗୋଟେ ଅଧିକା କଥା କରି ପକେଇବ ତା ବି ଆଦୌ ନୁହେଁ। ସେଭଳି କିଛି ଜ୍ଞାନ ଧ୍ୟାନ ତ ନାହିଁ। ଦ୍ୱିତୀୟ କଥା ହେଉଛି ଆମେ ଏଇ ଅନଲାଇନ୍ ସତ୍ସଙ୍ଗ କ୍ରମରେ ମାତୃ ସମ୍ମିଳନୀ ଚାଲିବା, ସତ୍ସଙ୍ଗ ଚାଲିବା, ତା ଭିତରେ କ'ଣ କମ କଥା ଆମେ ଶୁଣିଲେଣି ନା କ'ଣ? ବହୁତ କଥା ଶୁଣି ସାରିଲେଣି। କେବଳ କଥା ହେଉଛି ବୋଧାବୋଧଟାକୁ ନିଜ ଭିତରେ କେତେ ଦୂର ଆମେ ରୁଟେଡ୍ କରିପାରୁଛନ୍ତି, ସ୍ଥାୟୀ କରିପାରୁଛନ୍ତି। ମାଙ୍କର ବଡ଼ ମାଙ୍କର ଜୀବନୀର ଅନେକ ଘଟଣା ଆମେ ଶୁଣିଛନ୍ତି। ଆଉ ଯଦି ପ୍ରବଚନ ଭଳି ସେସବୁ କଥାକୁ କହି ବସିବା ବହୁତ କଥା ହବ। ମୋଟାମୋଟି ଭାବରେ ଯଦି ଦେଖାଯାଏ ଯେ ସବୁଠାରୁ ବଡ଼ କଥାଟା କ'ଣ, ସେଣ୍ଟର ପଏଣ୍ଟ ବଡ଼ ମାଙ୍କ ଜୀବନରେ ଏଇଟା ହିଁ ମୁଖ୍ୟ କଥା ଥିଲା ଯେ ଠାକୁରଙ୍କୁ ଖୁସି କରିବା। ଆଉ ସବୁ ଯେତେ ଗୁଡ଼ାଏ ଗୁଣର କଥା
ନାରୀର ନୀତିର 180 ବାଣୀର କଥା ହଉ କି ଆଉ ଯାହା କଥା ହଉ, ଆମେ କଥା ପ୍ରସଙ୍ଗରେ କହନ୍ତି ଆମେ ପୁରୁଷୋତ୍ତମଙ୍କର ଯେଉଁ ପୂଜା ବିଗ୍ରହ ସ୍ଥାପନ କରନ୍ତି ୟାର ବି ଗୋଟେ ବୈଶିଷ୍ଟ୍ୟ ଥାଏ, ଯୁଗାନୁପାତିକ ଭାବରେ ରହିଆସିଛି। ଭଗବାନ ରାମଚନ୍ଦ୍ରଙ୍କର ତ୍ରେତୟା ଯୁଗର ଅବସ୍ଥାରେ ଯଦି ଆମେ ଦେଖିବା, ପ୍ରଭୁ ରାମଚନ୍ଦ୍ର, ମା ସୀତା ଦେବୀ, ଭାଇ ଲକ୍ଷ୍ମଣ, ଭକ୍ତ ହନୁମାନ ୟାଙ୍କୁ ନେଇକି ଯୋଉ ଗୋଟେ ସେଟଅପ୍ କୁହାଯାଉ, এই ପ୍ରକାରର ଗୋଟେ ଯୋଉ ସେଟଅପ୍, এইটা କେବଳ ଖାଲି ତାଙ୍କର ବ୍ୟକ୍ତିତ୍ୱର ଫଟୋ ଛବି ତା ନୁହେଁ, ୟା ଭିତରେ ଅନେକ କଥା ହିଁ ରହିଛି। ପରମ ପୁରୁଷ ସମସ୍ତ ଶକ୍ତିର ଆଧାର, ସମସ୍ତ ସମ୍ଭାବନାର ଆଧାର, ଶକ୍ତି ସ୍ୱରୂପିଣୀ ପରମା ପ୍ରକୃତି, ଯେ ସେ ଶକ୍ତିକୁ ଉଦ୍ଭିନ୍ନ କରିବାର କ୍ଷମତା ରଖନ୍ତି ଏବଂ ତାଙ୍କ କଥାକୁ କଣ୍ଟାଏ କଣ୍ଟାଏ ପାଳନ କରୁଥିବା ସେଇଭଳି କେହି ଯେ କି କ୍ୟାରି ଆଉଟ୍ କରିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇଆକୁ ନେଇ ଚାଲିବାର ଧାରା, ଯାହାକୁ ଆମେ ଆଚାର୍ଯ୍ୟ ପରମ୍ପରା ବୋଲି କହନ୍ତି। ତେଣୁ ଏହି ପ୍ରକାରର ଚାରିଟା ପାଖୁଡ଼ାରେ, ଚାରିଟା ଷ୍ଟ୍ରିମ୍ରେ ପୁରୁଷୋତ୍ତମଙ୍କ ଲୀଳାର ପରିପ୍ରକାଶ ପ୍ରକଟିତ ହେଇଥାଏ, ପ୍ରମାଣିତ ବି ହେଇଥାଏ। ଆମେ ଦ୍ୱାପର ଯୁଗରେ ଏଇଟାକୁ ଟିକେ ଭିନ୍ନ ଅବସ୍ଥାରେ ଦେଖିଛନ୍ତି। ଭଗବାନ କୃଷ୍ଣଙ୍କ ପାଖରେ ଆମେ ସାଧାରଣତଃ ଯୋଉ ଫଟୋ ଇତ୍ୟାଦି ଗୁଡ଼ିକ ପୂଜା କରନ୍ତି, ବିଗ୍ରହ ପୂଜା କରନ୍ତି, ଭଗବାନ କୃଷ୍ଣଙ୍କ ପାଖରେ ମା ରାଧାଙ୍କୁ ବି ଦେଖିଥାନ୍ତି। ଏ କଥାକୁ ତ ନେଇ ଆମେ ଆମର ବର୍ଣ୍ଣନା ବିଭିନ୍ନ ରକମର କରନ୍ତି। ମା ରାଧା ଆଉ କୃଷ୍ଣଙ୍କର ଲୀଳାକୁ ନେଇକି ଏଭଳି ବିକୃତ ପରିବେଷଣ ବି କରିଛନ୍ତି ଯେ ତା ଦେହରେ ମନମାନି ହେଇଯାଏ, କିନ୍ତୁ କଥାଟା ତ ପ୍ରକୃତରେ ସେଇଭଳି ନୁହେଁ। ପରମ ପୁରୁଷଙ୍କ ପାଖରେ ପରମା ପ୍ରକୃତିଙ୍କର ଆହ୍ଲାଦିନୀ ଶକ୍ତିର ସ୍ୱରୂପ ହିଁ ହେଉଛନ୍ତି ମା ରାଧା। ଆରାଧୟତେ ରାଧା ଆକର୍ଷୟତେ କୃଷ୍ଣ, ଆକର୍ଷଣରୁ ଆରାଧନାର ବାଟ ଦେଇକିରି ବୈଶିଷ୍ଟ୍ୟ ଉଦ୍ଭିନ୍ନ ହବାର ଯେ ଧାରା, ସେଇଟା ହଉଛି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ପ୍ରତୀକ। ସେ ଅନେକ କଥା ଛାଡ଼େ, ସେ ବହୁ କଥାର ବ୍ୟାପାର। ଆଉ ଗୋଟେ ଅବସ୍ଥାରେ ଆମେ ଦେଖନ୍ତି ମହାଭାରତର ଯୁଦ୍ଧ କ୍ଷେତ୍ରରେ ଗୀତା ପରିବେଷଣ ସମୟରେ ବିଶ୍ୱରୂପ ଦର୍ଶନର ଛବି, ଯୋଉଠିକି ସବୁ କଥାକୁ ପ୍ରପରଲି କ୍ୟାରି ଆଉଟ୍ କରିପାରିଥିବା ଏବଂ ତାଙ୍କଠାରେ ଥିବା ଏ ବିଶ୍ୱରୂପକୁ ପ୍ରକଟ କରିବା ପାଇଁ ତାଙ୍କୁ ସେଇ ଅବସ୍ଥାକୁ ଆଣିପାରିଥିବା ଜଣେ ଭକ୍ତ ଅର୍ଜୁନଙ୍କର ଫଟୋ ଛବି। ତ ଏଇଥିରୁ ବୁଝା ପଡ଼େ ଯେ ତାଙ୍କର ଶକ୍ତିର ପ୍ରକଟନ ପାଇଁ ଏ ଦୁଇଟା ସାଇଡର ଆବଶ୍ୟକତା ଥାଏ। ଗୋଟେ ପଟରେ ହଉଛି ତାଙ୍କର ଲୀଳାର ସ୍ୱରୂପ, ଯାହାକୁ ସ୍ତ୍ରୀଲିଙ୍ଗବାଚକ ଭାବରେ ନେଇଥାନ୍ତି, ଲୀଳା ସ୍ୱରୂପିଣୀ ବୋଲି ଆମେ କହନ୍ତି, ଏବଂ ଆଉ ଗୋଟେ କଥା ହଉଛି ଯେ ତାଙ୍କୁ ପ୍ରପରଲି ଧରିପାରିବେ, ପ୍ରପରଲି ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଧରିପାରିବେ, ତାଙ୍କ ଗୁଣକୁ ପ୍ରକଟିତ ହବାର ସମସ୍ତ ସମ୍ଭାବନାକୁ ବ୍ୟାପୃତ କରିଦେଇପାରିବେ। এইভাবে জোড়ে সাইডর আবশ্যকতা পড়িଥାଏ। তেণু যুগে যুগে তাଙ୍କ ଲୀଳାର ଗେଟଅପ୍ରେ ସେଇ ଅବସ୍ଥାଟା ହିଁ ଥାଏ। ଏ ଯୁଗରେ ବି ଆମେ ସେଇଆ ଦେଖୁଛନ୍ତି, ଗୋଟେ ପଟରେ ଜୀବନ୍ତ ସତ୍ୟାନୁସରଣ, ଗୋଟେ ପଟରେ ଜୀବନ୍ତ ନାଟକ। ଏ ସବୁ ଆଉ ଏବଂ ତତ୍ପରେ ସେଇ ଧାରାକୁ ଧରି ରଖିବା ପାଇଁ ଆଚାର୍ଯ୍ୟ ପରମ୍ପରା କ୍ରମାନ୍ୱୟ। ଏ ତ ସବୁ ଶାସ୍ତ୍ର ପୁରାଣର କଥା, ସେ ଯାହା ବି ହଉନା କାହିଁକି ସେଇ ରୂପର ପ୍ରକଟନଟା ଦ୍ୱାପର ଯୁଗରେ ଗୋଟେ ଭିନ୍ନ ରକମରେ ହେଇଥିଲା ବୋଲି ଜଗନ୍ନାଥ ସଂସ୍କୃତିରେ ପରବର୍ତ୍ତୀ ସମୟରେ ସେ ଚାରି ବିଗ୍ରହ ରୂପରେ ପ୍ରମାଣିତ ହେଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପରେ ସେ ବିଭିନ୍ନ ପ୍ରକାରର କଥା। ଏଇଠି ଯୋଉ କଥାଟାକୁ ମୁଁ ରଖୁଥିଲି, ଆଡ଼େ ଆମେ ବସି ଆସିଲେ ଯେ ତାଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟଟା ହିଁ ଥିଲା ଠାକୁରଙ୍କୁ ବୁଝିବା, ସେତିକି ହିଁ କଥା। ଆଉ ଜୀବନର ସାଧନା, ତପସ୍ୟା, ବଡ଼ମା ଏମିତି ଗୁଡ଼ାଏ ପଢ଼ିକି କିଛି ଡିଗ୍ରୀ ଡିପ୍ଲୋମା ହାସଲ କରିଥିଲେ କିମ୍ବା ନୋବେଲ ପୁରସ୍କାର ପାଇଥିଲେ, ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ତାଙ୍କ ନାଁ ଥିଲା, ଲିମ୍କା ବୁକ୍ ଅଫ୍ ରେକର୍ଡରେ ଚଳୁଥିଲା, ଏମିତି କିଛି ହେଇନି। କିନ୍ତୁ ଯଦି ଆମେ ସହସ୍ରାବ୍ଦୀର ଶ୍ରେଷ୍ଠ ନାରୀ ହିସାବରେ ବିବେଚନା କରିବା ତାହେଲେ ତାଙ୍କ ସହିତ ତୁଳନୀୟ ଭାବରେ ଆମେ ଆଗକୁ ପାଇପାରିବା ନାହିଁ। କିନ୍ତୁ ସେଇଟା ବିଜ୍ଞାପନ ଧର୍ମୀ ନୁହେଁ। ଆଜିକାଲି ଯଦି କିଛି ଗୋଟେ କଣଟେ ହେଇପାରିଲା ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆମେ ଯଦି ବିଜ୍ଞାପନ ଧର୍ମୀ ନ କଲେ ଆମକୁ ସେଟା ଭଲ ଲାଗୁନି, ନହେଲେ ବେକାର ହେଇଯିବ ନା, ଗୁଣଟା କିଛି କାମରେ ଆସିବ। ଜଣେ ଯଦି ଏଇଟା କରିପାରିଲା, ସମାଜ ସେବା କଣଟେ କରିପାରିଲା, ତ ସାଙ୍ଗେ ସାଙ୍ଗେ ତାର ଗୋଟେ ଫଟୋ ଛାଡ଼ିଦିଅ। କିଏ ଯଦି କୋଉଠି ଗଛଟେ ଲଗେଇଲା ତା ଫଟୋ ଛାଡ଼ିଦିଅ। କୌଣସି ମାଟିଏ ଯଦି କୌଣସି କୃତିତ୍ୱ ହାସଲ କଲା ତାକୁ ବିଜ୍ଞାପନ ଧର୍ମୀ କରିଦିଅ। କେବଳ ମା ମାନଙ୍କ କ୍ଷେତ୍ରରେ ନୁହେଁ, ସମସ୍ତଙ୍କ କ୍ଷେତ୍ରରେ। ପ୍ରସଙ୍ଗଟା ଯେହେତୁ ମାଙ୍କୁ ନେଇକି ରହିଛି ସେଇଥିପାଇଁ ମୁଁ କହୁଛି। କିନ୍ତୁ ସେଇଟା ହିଁ ନଥିଲା ତାଙ୍କ ପାଖରେ, ସେଇଥିପାଇଁ ଏ ବିଶ୍ୱ ଜଗତ ଜାଣିବାରେ ହିଁ ବିଳମ୍ବ ହେଇଗଲା।
ବିଳମ୍ବ ହବା ନହବାରେ ତାଙ୍କର ବି କିଛି ଯାଏ ଆସିନଥାଏ। ନାରୀ ଚରିତ୍ରର କଥା କୁହାଯାଉଛି। ଆଜି ଆମ ସମାଜରେ ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଯେ ପୁରୁଷ ବଡ଼ ନା ନାରୀ, ପୁରୁଷ ବଡ଼ ନା ନାରୀ ବଡ଼। ଆମର ସମ୍ବିଧାନ ପ୍ରଣୟନ କରାଯାଉଛି, ସାମାଜିକ ବ୍ୟବସ୍ଥା କରାଯାଉଛି, ଆଇନ ପ୍ରଣୟନ କରାଯାଉଛି, ସଂସଦରେ ବିଲ୍ ଆଗତ କରାଯାଉଛି, ବିଶ୍ୱ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି, ଜାତିସଂଘରେ ଦାବି ରଖାଯାଉଛି। କ'ଣ ନା ପୁରୁଷ ନାରୀ ସମାନ, ପୁରୁଷ ଯାହା ନାରୀ ବିକୃତ କଥା ଗୁଡ଼ା। ପୁରୁଷ ନାରୀ ସମାନ କେମିତି ହେବେ? ଯିଏ ତା ମାନେ ଯେ କିଏ ତଳକୁ ରହିଗଲା କିଏ ଉପରକୁ ରହିଗଲା ତା ତ ନୁହେଁ ନା। ପୁରୁଷ ପୁରୁଷ ଭଳିଆ, ନାରୀ ନାରୀ ଭଳିଆ। ନାରୀ ଠାରେ ଯେଉଁ କ୍ଷମତା ଅଛି ପୁରୁଷ ଠାରେ ନାହିଁ, ପୁରୁଷ ଠାରେ ଯେଉଁ କ୍ଷମତା ଅଛି ନାରୀ ଠାରେ ନାହିଁ। ନାରୀ ତାର ବୈଶିଷ୍ଟ୍ୟରେ ମହାନ, ପୁରୁଷ ତାର ବୈଶିଷ୍ଟ୍ୟରେ ମହାନ। ତେଣୁ ଗୋଟେ ଅଜବ କଥାକୁ ନେଇକି ଆମର ସାମାଜିକ ବିଶୃଙ୍ଖଳା। ନାରୀ ସଶକ୍ତିକରଣ, ନାରୀ କେତେବେଳେ ନିଶକ୍ତିକରଣ ଥିଲା ଯେ ନାରୀ ବା ମୂଳରୁ ଶକ୍ତି ସ୍ୱରୂପିଣୀ, ଆଉ ତାକୁ ସଶକ୍ତିକରଣ କରାଯିବାର ଆବଶ୍ୟକତାଟା କ'ଣ ଥିଲା? ଆମେ ଏଇ ପ୍ରକାର ବିକୃତ ଭାବନା ଗୁଡାକ ଭିତରେ ଏଭଳି ଛନ୍ଦି ହେଇଯାଇଛନ୍ତି ଯେ ତାର ପ୍ରକାରାନ୍ତରେ ଆମେ ଦେଖୁଛନ୍ତି ଭଲ କରିବାକୁ ଯାଇକି ଅନେକ ଗୁଡ଼ାଏ ସାମାଜିକ ବିଧି ବ୍ୟବସ୍ଥା ଫମ୍ପାରେ ପରିଣତ ହେଇଯାଉଛି। ନାରୀକୁ ମୂଳରୁ ହିଁ ସେ ଅଧିକାର ଦିଆଯାଇଛି। ଠାକୁରଙ୍କର କୁହାରେ ତ ଅନେକ କଥା ଅଛି, ଶାସ୍ତ୍ରରେ ବି ଅନେକ କଥା ଅଛି, କେତେ ଦୂର ଆମେ ବୋଧ କରିପାରିଲେ ସେଇଟା ହେଲା। ଯାଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଆଗ ମା ରୂପରେ ତାଙ୍କୁ ଅଭିହିତ କରି ଦିଆଗଲା। একথা শাস্ত্র প্রমাণ করিদেলা যে যেতবেলে সমস্ত কাচার হয়ে পড়িলে কেହି কিছু করিপারিলে ନାହିଁ সেতবেলে দুষ্ট দমন ପାଇଁ ତାଙ୍କରି ପାଖରେ ଶରଣ ବସିବାକୁ ପଡ଼ିଲା। ଆଗ ସିଏ ମା ରୂପରେ ଅଧିଷ୍ଠିତା ହେଲା ପରେ ତେଣିକି ଶକ୍ତି ରୂପେଣ ସଂସ୍ଥିତା, ବିଦ୍ୟା ରୂପେଣ ସଂସ୍ଥିତା, ସ୍ୱାହା ରୂପେଣ ସଂସ୍ଥିତା, ବୋଧା ରୂପେଣ ସଂସ୍ଥିତା, ଭକ୍ତି ରୂପେଣ ସଂସ୍ଥିତା, ନାନାଦି ରୂପେଣ ସଂସ୍ଥିତା। ତେଣୁ ଆଗେ ସେ ଯେତେବେଳେ ତାଙ୍କର ମାତୃ ଭୂମିକାଟାକୁ ନିର୍ବାହ କଲେ ସେତେବେଳେ ହିଁ ଜଣା ପଡ଼ିଲା ତାଙ୍କଠାରେ କଣଟାଏ ରହିଛି, ସେ କଣଟେ କରିଦେଇପାରିବେ। କଥାଟାକୁ ସରଳ ଭାବରେ କହିବାକୁ ଗଲେ ଠାକୁରଙ୍କର ଯେ କଥା ଅଛି ପୁରୁଷ ନଷ୍ଟେ ଜାୟତାରେ ଜାତ ନାରୀ ନଷ୍ଟେ ଜାତ ପୂର୍ବକା, ପୁରୁଷ ନଷ୍ଟ ହେଲେ ଏକା ନଷ୍ଟ ହେଇଯାଏ, ନାରୀ ନଷ୍ଟ ହେଲେ ଗୋଟେ ଜାତି ନଷ୍ଟ ହୁଏ। ନେପୋଲିୟନ ବୋନାପାର୍ଟ ସେ ଯାହା ହେଇଥାନ୍ତୁ ନା କାହିଁକି, କାହାର ଆଦର୍ଶ ହୁଅନ୍ତୁ ବା ନ ହୁଅନ୍ତୁ, ସେ ଜଣେ ଯୁଦ୍ଧକର ବ୍ୟକ୍ତିତ୍ୱ ହେଇଥାନ୍ତୁ ନା କାହିଁକି, ଗୋଟେ ଭଲ କଥା। Give me 10 good mothers, I will give you a good nation. ମତେ 10ଟା ଭଲ ମା ଦିଅ, ମୁଁ ଗୋଟେ ଭଲ ଜାତି ସୃଷ୍ଟି କରିବି। ସେଠି କାହିଁ କହିନଥିଲେ ଯେ ଭଲ ପୁରୁଷ 10ଟା ଦିଅ, ମୁଁ ଗୋଟେ ଜାତି ସୃଷ୍ଟି କରିଦେବି। ତେଣୁ ନାରୀ ଠାରୁ ଜନ୍ମେ ଜାତି, ଯେଉଁ ଜାତକ ତେଣୁ ଜାତି। ନାରୀ ଠାରେ କିଭଳିଆ କ୍ଷମତାଟା ଅଛି କହିବାର କଥାଟା ହେଉଛି ଆମର ଅନେକ ଭଲ କଥା ଥିଲା, ସେ ଭଲ କଥା ଗୁଡ଼ାକ ତଳକୁ ତଳକୁ ଆସିପାରିଲା ନାହିଁ। ନ ଆସିପାରିବାର ବାଟଟା କ'ଣ ନା ଯିଏ ଆଣିଥାନ୍ତା ସେମାନେ ଉପଯୁକ୍ତ ଭାବରେ ଆଣିବା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି, ଯୋଉଟାକି ମା ମାନଙ୍କ ଦେଇକିରି ହିଁ ଆସିପାରିଥାନ୍ତା ପୂର୍ବ ପିଢ଼ିରୁ ପୂର୍ବ ପିଢ଼ି ପର୍ଯ୍ୟନ୍ତ ସେ ସମସ୍ତ ଅସୁବିଧାଟା ସେଇଠି ରହିଲା। ଆଉ ମାଙ୍କ ଠାରେ ସେଇ ଉଦାହରଣଟା ଯଦି ଦେଖାଯାଏ ଠାକୁରଙ୍କୁ କାର୍ବନ କପି କରି ଥୋଇଦେବାର ଭୂମିକାଟାକୁ ଏ କଳି ଯୁଗରେ କିଭଳି ଭାବରେ ସେ ନିର୍ବାହ କରିଛନ୍ତି, ଯୋଉଥିପାଇଁ ଆଜିର ଆଚାର୍ଯ୍ୟ ପରମ୍ପରା, ଯୋଉଥିପାଇଁ ଇଷ୍ଟ ସନ୍ତାନ, ଯୋଉଥିପାଇଁ ସେଇ ବୀର୍ଯ୍ୟ ବହନ ଧାରା ଭିତର ଦେଇକିରି ତାଙ୍କରି ଗୁଣ ଯାହାକି ଆମେ ଦେଖୁଛନ୍ତି ବର୍ତ୍ତାଙ୍କୁ ଯେ ସଂସାରକୁ ଠାକୁରଙ୍କର କାର୍ବନ କପି ନେଇ ଆସିବା କ୍ଷେତ୍ରରେ ତାଙ୍କର ଭୂମିକାଟା। ତେଣୁ ନାରୀର ଏଇ ମୁଖ୍ୟ କଥାଟା ହେଉଛି ଯେ ପୁରୁଷ ଠାରୁ ପୁଣି ତାକୁ ହିଁ ଜନ୍ମ ଦେଇପାରିବା, ଯୋଉ କ୍ଷମତାଟା ପୁରୁଷ ଠାରେ ନାହିଁ। ନାରୀ ପାରିବ ବୋଲି ତା ଠାରେ ସେ କ୍ଷମତାଟା ଅଛି, ଶାସ୍ତ୍ର କହିଛି ବିଭିନ୍ନ ଭୂମିକା ସେ ନିର୍ବାହ କରିପାରିବ। କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଭୋଜନେଷୁ ମାତା, ଶୟନେଷୁ ରମ୍ଭା, କ୍ଷମାୟା ଧରିତ୍ରୀ, ଲକ୍ଷ୍ମଣ ସାଥିଆ। ଭଗବାନ ରାମଚନ୍ଦ୍ର ବନବାସ ସମୟରେ ମା ସୀତା ଦେବୀଙ୍କୁ ଯେତେବେଳେ ରାବଣ ନେଇକି ପଳେଇଲା ସେତେବେଳେ ଲକ୍ଷ୍ମଣ ପଚାରୁଛନ୍ତି ପ୍ରଭୁ ତାଙ୍କର ଭାଉଜ ଅଛି ତାଙ୍କର ମା ଭଳିଆ ହେଇଥିଲେ ନା, ସେ କହୁଛନ୍ତି ମା ସୀତା ଦେବୀଙ୍କର ଗୁଣ ସବୁ କିଭଳି ଥିଲା। ଅବଶ୍ୟ କାଳିଦାସଙ୍କ ରଚନାରେ ହେଇଯାଇପାରେ, କାଳିଦାସ କ'ଣ ଯାଇ ବସିକି ଦେଖୁଥିଲେ ନା କ'ଣ ସେ କ'ଣ କହିଥିଲେ। ଏ କଥାଟା ଯୋଉ ଲେଖା ହେଇଛି ତାର ସାରମର୍ମଟାକୁ ଆମେ ଗ୍ରହଣ କରିବା କଥା ଯେ ଏଇଭଳି ହିଁ ସେ ଥିଲେ। ଗୋଟେ ନାରୀ ଚରିତ୍ରର ଉପସ୍ଥାପନ କରିବାକୁ ଯାଇକିରି ଏଠି କବିଙ୍କର କଥାଟା ରହିଛି।
ଯେ ଯେତେବେଳେ କାର୍ଯ୍ୟର କଥା ପଡ଼େ ସେତେବେଳେ ସେ ମନ୍ତ୍ରୀ ଭଳି ଆମ ପାଖରେ ତାମାନେ ମନ୍ତ୍ରୀ ଯେମିତି ଜଣେ ରାଜାକୁ ଉପଯୁକ୍ତ ପରାମର୍ଶ ଦେଇକରି ସଠିକ ରାସ୍ତାରେ ଦେଇଥାନ୍ତି ସେ ଭୂମିକାଟା ସେ ନିର୍ବାହ କରେ। ଭୂମିକା ତ ଯେବେ ଆଡଭାଇଜରୀ ବୋର୍ଡରେ ସେ ରହିଗଲା ସେ ଆଉ ୱାର୍କିଂ କମିଟି ସଦସ୍ୟ କାହିଁ ନାହିଁ ପରମେଶ୍ୱର ଦାସ କାମ କଲା ବେଳକୁ ଦାସୀ ଭଳିଆ ହିଁ କରେ ଭୋଜନେଶୁ ମାତା ଇତ୍ୟାଦି ଇତ୍ୟାଦି କଥା ସବୁ ଛାଡ଼ି ଏ ସମସ୍ତ ପ୍ରକାରର ଭୂମିକାଟାକୁ ନିର୍ବାହ କରିବାର କ୍ଷମତା ତା ପାଖରେ ଅଛି କାରଣ ସେଭଳି ଗୁଣ ବୈଶିଷ୍ଟ୍ୟ ପ୍ରକୃତି ତା ପାଖରେ ଦେଇଛି। ଠାକୁରଙ୍କର ସ୍ପଷ୍ଟ ଭାବରେ ନାଗରିକ ନାରକରେ ଆଲୋଚନା ପ୍ରସଙ୍ଗେ ବହୁ ଜାଗାରେ କୁହାଯାଇଛି ଯେ ପ୍ରକୃତି ତୁମକୁ ସେହି ଗୁଣରେ ଅଧିଷ୍ଠିତା କରିଛି ତୁମେ ସମସ୍ତଙ୍କର ମଙ୍ଗଳ ବିଧାନ କରିପାରିବ। ଆମେ ଓଷାବାର ବ୍ରତ କ୍ରମରେ ସବୁ ଦେଖୁନାହାନ୍ତି ମାଙ୍କର ବିଭିନ୍ନ ପ୍ରକାରର ଓଷାବାର ବ୍ରତର ସବୁ ବିଧାନ ଅଛି। ସ୍ୱାମୀଙ୍କର ମଙ୍ଗଳ ଚାହାନ୍ତି ସେଥିପାଇଁ ସେମାନେ ଅମକେଇ ବ୍ରତ କରନ୍ତି ସାବିତ୍ରୀ ବ୍ରତ କରନ୍ତି କ'ଣ କରନ୍ତି ଆଉ କୋଉଠି ସବୁ ବିଭିନ୍ନ ସଂସ୍କୃତିରେ କ'ଣ କଡ଼ୁଆ ଚଉଥ ନାହାନ୍ତି କ'ଣ ସବୁ ଅଛି। ଭାଇର ମଙ୍ଗଳ ପାଇଁ କ'ଣ ଭାଇ ପୂଜାନା କ'ଣ କରନ୍ତି ପୁଅ ଝିଅ ପିଲାମାନଙ୍କର ମଙ୍ଗଳ ପାଇଁ ରବି ନାରାୟଣ ବ୍ରତ କରନ୍ତି ଯମ ମହାପ୍ରଭୁଙ୍କର ଓଷା କରନ୍ତି ବିଭିନ୍ନ କଥା କରନ୍ତି। ତାମାନେ ମଙ୍ଗଳଟାକୁ ଧରି ରଖିବା ପାଇଁ ମଙ୍ଗଳକୁ ଆନୟନ କରିବା ପାଇଁ ତାଙ୍କଠାରେ କ୍ଷମତା ଥିବାରୁ ସେ ପ୍ରକାରର ବ୍ୟବସ୍ଥାଟା ଦେଇ ଦିଆଯାଇଛି। ଆମ ମନରେ ଆମେ ଏମିତି କୁହନ୍ତୁ ଏଇଟା ନ କଲେ ଏ ପ୍ରକାର କ୍ଷତି ହେଇଯିବ ସେଇଟା ନ କଲେ ସେ ପ୍ରକାର କ୍ଷତି ହେଇଯିବ ମାନେ ଯେମିତିକି ଏଇ ଓଷାଟା ନ କଲେ ପୁରୁଷ ହେଇଯାଇଛି ଏଇ ଓଷାଟା ନ କଲେ ଏଇଟା ଏମିତି କୌଣସି ପ୍ରକାରର ବ୍ୟବସ୍ଥା ନାହିଁ ପୁରୁଷ ପାଇଁ। এটা আমার কথা নয় শাস্ত্র পুরাণর কথা দেখুন পুরুষ লোক যদি এই ওষাটা ন করিব স্ত্রী কি টিকে ঠন্ডা ধরিব এভাবে ওষার ব্যবস্থা কোটি কোউ গোটে ওষা আছে কিন্তু এই ওষাটা যদি স্ত্রী ন করিব স্বামীর অকাল মৃত্যু হওয়ার সম্ভাবনা বি রয়েছে রয়েছে তেমন কইবার কথাটা ହିଁ হচ্ছে যে তার সেভাবে ক্ষমতা ଅଛି ବୋଲି ପ୍ରକୃତି ତାକୁ ସେହି ପଦରେ ହିଁ ଅଧିଷ୍ଠିତ କରିଛି। ସେ ଯେତେବେଳେ ରକ୍ଷାକାରିଣୀ ହେଇପଡ଼େ ସେତେବେଳେ ସେ ଦୁର୍ଗା ଯେତେବେଳେ ସେ ମଙ୍ଗଳକାରିଣୀ ହେଇପଡ଼େ ସେତେବେଳେ ସେ ମଙ୍ଗଳା ଯେତେବେଳେ ସେ ସନ୍ତୋଷ ବିଦାୟିନୀ ହେଇପଡ଼େ ସେତେବେଳେ ସେ ସନ୍ତୋଷୀ ଯେତେବେଳେ ସେ ଚଳନ ଶକ୍ତିର ପ୍ରତିରୂପା ହୁଏ ସେତେବେଳେ ସେ ମା କାଳୀ। କିନ୍ତୁ ଆମେ କ'ଣ କଲେ କି ଆମେ ସେ ସବୁ ରୂପର କଥା ଚିନ୍ତା ନ କରିକିରି ନିଜଠାରେ ସେଇ ରୂପକୁ ପ୍ରତୀୟମାନ କରିବାର ଚିନ୍ତା ନ କରିକିରି ଆମେ ବିଭିନ୍ନ ଦେବୀ ସୃଷ୍ଟି କରିଦେଲେ ଆଉ ତାଙ୍କ ପୂଜାରେ ମଗ୍ନ ରହିଲେ। ସାବିତ୍ରୀ ଓଷା କରାଯିବ ଏଗୁଡ଼ାକ ସବୁ ଯଦି ଚିଠା ନ ହୁଏ ମୁଁ କରିବିନି ତାପରେ ଅବସ୍ଥା କ'ଣ ଜାଣିଛ এইগুড়াক যদি ন করা যায় তাহলে মু এটা করিবি আমি আমার চিঠা প্রস্তুতিরে ব্যস্ত রহি গোটে কথা এই কুযাউলা কৌলা যে খালি কথায় কথা কইলে হবনি যে আমি মাଙ୍କ জীবনর সে ঘটনার গোটে উদাহরণକୁ ନେଇକି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ସମୟ କମ ଦୃଷ୍ଟି ସବୁ କଥା କହିପାରିବନି। ମା ଠାକୁର କହୁଛନ୍ତି ଯେ ତୁମର ଠାକୁର ଯଦି ନାରୀ ରୂପ ଧରି ଜନ୍ମ ହେଇଥାନ୍ତେ ତାହେଲେ ସେ ଯାହା ହେଇଥାନ୍ତେ ସେ ହେଉଛି ତୁମର ଏଇ ବଡ଼ ବୋଉ। ଆଉ ବଡ଼ ବୋଉ ଯଦି ମୋ ଜୀବନରେ ଆସିନଥାନ୍ତା ତାହେଲେ ମୋ ଜୀବନଟା ଏତେ ନିରୁଦ୍ଧି ଦିନ ହେଇନଥାନ୍ତା। ସହଜ ଭାବେ ଏତେ ସହଜ ଭାବରେ ଠାକୁର କହୁଛନ୍ତି ଯେ ବଡ଼ ବୋଉ ଯଦି ମୋ ଜୀବନରେ ଆସିନଥାନ୍ତା ତାହେଲେ ମୋର ଜୀବନଟା ଏତେ ନିରୁଦ୍ବିଗ୍ନ ହେଇନଥାନ୍ତା। ପ୍ରକାରାନ୍ତରେ ଠାକୁର ଏଠି ସ୍ୱୀକାର କରି ନେଇଛନ୍ତି ଯେ ତାଙ୍କର ଜୀବନଟା ନିରୁଦ୍ବିଗ୍ନ ଉପସର୍ଗଯୁକ୍ତ ଉଦ୍ବିଗ୍ନ ଉଦ୍ବିଗ୍ନତା ଯୋଉଠି ନାହିଁ ଉଦ୍ବିଗ୍ନ ଶବ୍ଦଟା କଷ୍ଟ ହୁଏ ବୁଝିବା ପାଇଁ ସେଥିପାଇଁ ବିଜୟ ଯୋଉଟା କହୁଥିଲା ଯେ ଉଦ୍ବିଗ୍ନ ଶବ୍ଦର ଅର୍ଥ ହେଉଛି ଟେନସନ୍ ଫ୍ରି। ଆଜିକାଲି ଦେଖିବେ ସବୁ ହିଁ ଟେନସନ୍ କିନ୍ତୁ ଠାକୁର କେତେ ସହଜ ଭାବରେ କହୁଛନ୍ତି ଯେ ବଡ଼ ବୋଉ ମୋର ଜୀବନରେ ଆସିକିରି ମୋର ଜୀବନଟାକୁ ଟେନସନ୍ ଫ୍ରି କରିଦେଇଛି। କିନ୍ତୁ ଆଜିକାଲିର କଥା ଯଦି ଆମେ ବିଚାର କରିବା ଦୁଇ ଜଣ ଆଧୁନିକ ଦମ୍ପତି କଥାବାର୍ତ୍ତା ହେଉଛନ୍ତି ଯେ ସମସ୍ତେ ମରିଗଲା ପରେ କାଳେ ସ୍ୱର୍ଗକୁ ଯାଆନ୍ତି ନା ଏ କଥା ସବୁ ଲେଖା ଅଛି ନା ହଁ ଲେଖା ଅଛି ନା ଆମେ ବି ମରିଗଲା ପରେ ସ୍ୱର୍ଗକୁ ଯିବା ନା ଯିବା ନା ମୁଁ ଶୁଣୁଥିଲି ସ୍ୱର୍ଗରେ କାଳେ ସ୍ୱାମୀ ସ୍ତ୍ରୀ ଏକାଠି ରହନ୍ତି ତାଙ୍କୁ ଅଲଗା ରହିବା ପାଇଁ କୁହାଯାଏ ନା ସେଇଥିପାଇଁ ସେଟାକୁ ସ୍ୱର୍ଗ କହନ୍ତି। ନହେଲେ ତ ଟେନସନରୁ ରକ୍ଷା ମିଳିବନି ନା ଇଏ ଆଧୁନିକତାର କଥା। ଧୀରେନ ଭାଇ ଭଟ୍ଟାଚାର୍ଯ୍ୟ ବୋଲି ଥାଏ ମାଙ୍କର ଦେହ ଖରାପ ତାଙ୍କୁ ଦେଖିବାକୁ ଯାଇଛନ୍ତି ମାଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଆର ପଟ ଘରଟା ନା କଥାଟା ଏକଡ଼କୁ ଶୁଭୁଛି ଠାକୁର ସେତେବେଳେ ପଚାରୁଛନ୍ତି ଆରେ କିଏ କିରେ ଧୀରେତା କହିଲେ ଆଜ୍ଞା ଆମେ ସେଠୁ କହିଲେ ଯେ ମୋ ପାଖକୁ ଆସିବ
ମାଙ୍କର ଅସୁସ୍ଥତାର ଖବରଟା ବୁଝିବା ପାଇଁ ହିଁ ଧୀରେନ୍ଦ୍ର ଯାଇଥିଲେ। ଯେତେବେଳେ ସେ ଠାକୁରଙ୍କ ପାଖକୁ ଆସିବାକୁ ବସିଲେ, ମା ସେତେବେଳେ ଧୀରେନ୍ଦ୍ରଙ୍କୁ ଡାକି କହୁଛନ୍ତି, ଧୀରେନ୍ଦ୍ରକୁ, ଧୀରେ ମୋ ଦେହ ଅସୁସ୍ଥ ବୋଲି କହିଲି। ମୁଁ ମାଙ୍କ ଉପରେ ନଜର ପଡ଼ିଗଲା ତ, ତେଣୁ ତାଙ୍କ ପ୍ରଣାମ କରିବାକୁ ଆଗ ପଳେଇଥିଲି, ତାପରେ ମାନେ ମୋ କହିବାର ପ୍ରସଙ୍ଗଟା ହେଉଛି ନିର୍ବିଘ୍ନତାଟା କେମିତି ଆସିବ। ମୋ ଦେହ ଖରାପ, ଏ ଖବରଟା ତାଙ୍କ ପାଖରେ ପହଞ୍ଚିବ, ସେ ବ୍ୟସ୍ତ ହେବେ, ଏତିକି ବି ହବାକୁ ଦେବିନି। ମୋ ଦେହ ଖରାପ, ଦିନ ଆସି ଦେଖିଛି, ଔଷଧ ଦେଇଛି, ନହେଲେ ଭୋକ ହବ, ଯାହା ହବ। ଏଇ ଖବରଟା ତାଙ୍କ ପାଇଁ ଯୋଉ ଝୁଣ୍ଟି ପଡ଼ିବା କଥା କୁହାଯାଉଛି। ମାନେ ମୁଁ ଝୁଣ୍ଟି ପଡ଼ିଲି, ଏଇଟା ଠାକୁରଙ୍କ ମନରେ କଷ୍ଟ ଦେଲା କଥା କାହିଁ ଯାଇ ସେଠି ମୁଁ ଝୁଣ୍ଟି ପଡ଼ିଲି, ମୋର କଣ ହେଇଗଲା, ସେଥିରେ କିଛି କଥା ନାହିଁ। ଆଉ ଏମିତି ହବ ନାହିଁ ଯୋଉଟାକୁ ଶୁଣିକିରି ସେ ବ୍ୟସ୍ତ ହେବେ। ସେଇଥିପାଇଁ ମତେ ଏଭଳି ଚଳିବାକୁ ପଡ଼ିବ ଯେମିତି ମୁଁ ଆଉ ଏସବୁ ବହୁତ ବର୍ଦ୍ଦାଙ୍କର ଦେହ ଟିକେ ଖରାପ ଥାଏ। ଜଣେ ଭାଇ ସେତିକିବେଳେ ଆସିକି ଠାକୁରଙ୍କ ପାଖରେ ପ୍ରଣାମ କଲେ। ସେ ଆଶ୍ରମର ଖବର ବୁଝାବୁଝି କରନ୍ତି। ଠାକୁର ସେତେବେଳେ ତାକୁ ପଚାରୁଛନ୍ତି, ଆରେ ବଡ଼ଭଗବାନ ଦେଖିବାକୁ ଯାଇଥିଲୁ? ସେ କହିଲେ ନା। ଠାକୁରଙ୍କର ମନଟା ଟିକେ ଶୁଖିଗଲା। ମାନେ ଶୁଖିଗଲା ମାନେ କ'ଣ, ଯୋଉ ହର୍ଷୋତ୍ଫୁଲ୍ଲ ଭାବଟା ଥିଲା ଟିକେ ମାତା ମା ପାଖରେ ବସି ସେ ଲକ୍ଷ୍ୟ କରିଥିଲେ। ସାଙ୍ଗେ ସାଙ୍ଗେ ଆଡ଼ୁଆଡ଼େ ତାକୁ ଡାକିକିରି କହିଲେ, ମାନେ କଥାବାର୍ତ୍ତା କରିବା ଟିକେ ଶିଖିଲନି? ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ କଥାବାର୍ତ୍ତା କରିବା ପୁଣି କ'ଣ ଶିଖିଲେ? ମୁଁ ତ ଆସିକି ଠାକୁରଙ୍କ ପାଖରେ ପ୍ରଣାମ କଲି, ମତେ କହିଲେ ବଡ଼ଟାଙ୍କ ପାଖକୁ ଯାଇଥିଲୁ। ମୁଁ କହିଲି ନାଇଁ, ମୁଁ ଯାଇନି। ମୋର ଭୁଲଟା ହେଲା କୋଉଠି, ଆଡ଼େ କିଛି କହିପାରୁନାହାନ୍ତି ମାଙ୍କୁ। ମା ଆନାଲିସିସ୍ କରି ତାଙ୍କୁ କହିଦେଲେ ଯେ ଜାଣିଛୁ ତ ବଡ଼ଭକାର ଦେହ ଖରାପ। ସେଇ କଥାଟା ଠାକୁରଙ୍କ ମୁଣ୍ଡରେ ଅଛି, ମନରେ ଅଛି। ସେ ଯେତେବେଳେ ତତେ ପଚାରିଲେ ବଡ଼ଭକା ପାଖକୁ ଯାଇଥିଲୁ, ସେତେବେଳେ ତୁ କହିଥାନ୍ତୁ ଏଇ ତ ଯାଉଛି। ତାମାନେ ମତେ ଦେଖା କରିସାରିକି ବଡ଼ଭକା ପାଖକୁ ଯାଉଛି, ତା ଖବରଟା ବୁଝିବେ ଯାଇ କହିବେ, ହଁ ଠିକ କଥା, ତୁ କ'ଣ ସତ କଥା କହିଲୁ? ମାନେ ଆମ କଥା କହିବାର ଶୈଳୀ ଆମକୁ ହିଁ ଜଣା ନାହିଁ। ଆମେ ଏସବୁକୁ କେବେ ଆନାଲିସିସ୍ ବି କରନ୍ତିନି। ଅସୁବିଧାଟା ହଉଛି ଆନାଲିସିସ୍ ନ ହେବା ବି ସ୍ୱାଭାବିକ। ଆମେ ଯଦି ସେମିତି ଫାଙ୍କିବାଜିରେ ଉଡ଼ିବା, ସେ ଜିନିଷଟା କ'ଣ ହବ କି? ସେଇଥିପାଇଁ ତ ଆମ ଭିତର ଜିନିଷଟା ସଜାଡ଼ିବା ଯାହାକୁ ହେଉଛି ନାମ। ସେ ନାମ ଧ୍ୟାନଟା ବଳବତ୍ତର ରହିଲେ ସିନା ଏ ଭାବନାଟାକୁ ଡିପ୍ ହେଇପାରିବ, ସେ ଚିନ୍ତାଧାରାଟା ଡିପ୍ ହେଇପାରିବ। ଆମମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ବିଧାନ ଦିଆଯାଇଛି। କେବଳ ପ୍ରକୃଷ୍ଟ ଭାବରେ ସେସବୁ କରିପାରିଲେ ହେଲା। ନାଇଁ ଭାଇ ଅଛନ୍ତି, ଆମର କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତଙ୍କ ପାଖରେ ଏହା ପ୍ରାର୍ଥନା ରହିବ ଯେ ଆମେ କେବଳ ଠାକୁରଙ୍କର, ମାଙ୍କର, ବର୍ଦ୍ଦାଙ୍କର, ଆଚାର୍ଯ୍ୟ ପରମ୍ପରା, ଏସବୁ ଆଦର୍ଶ, ଏସବୁ ଉଦାହରଣ ଏତିକି କେବଳ ଖାଲି ଜାଣିଲେ ଚଳିବନି। ପ୍ରବଚନ ଦେବା ପାଇଁ ଏସବୁ କଥାକୁ କୁହାଯାଏନି କି ଶୁଣାଯାଏନି। ଯେତିକି ଟିକେ ମୁଁ ମୋ ଜୀବନରେ କରିପାରିଲି, ସେଇଟା ହିଁ ହେଉଛି ମୋର ଲାଭ। परम पूज्यपाद शिष्य आचार्य को श्रीपाद मंदिर वरेण्य सत्संग अग्रणी परिचालक उपस्थित पुण्यतपा तिथि गज जाजक कर्मी मंडली प्राणर गुरु भाई मैंने स्नेहमयी माँ मैंने आदर कर छोट छोट पिला सुधी साधु सज्जन मंडल जे समस्ते खूब आनंद लगुच आज बहुत दिन पर करोनार दीर्घ 2 वर्ष पर ये सत्संग आम मैंने समस्त एकायित होइछे। आश्रम से अनेक निर्देश आसी जी जो केन्द्र विहार मंदिर मानक माँ जन्म दिवस टाक बहुत साडंबरे पालन करे। जहाँ आम मंदिर स्वस्ति विहार गणमलपुर ये सत्संग केन्द्र से अनुकूल आज परमदाता जगज्जननी श्री श्री बड़मांकर 129तम जन्म दिवस परिपालन अवसर आम समस्त एकायित होती। आनंदर कथा हूँ से मत ये भल लगुच विशेष भाव ये आम डिपुआर ट्रेनिंग जाइलु देवघर। ये देवघर जो परम पूज्यपाद श्री श्री विंकीदा पाखे पांजा निर्माण थी से समय आम जो पांजा
ଆମକୁ ବାନ୍ଧା ଦେଉଥିଲେ। সেই সময় হঠাৎ কিনা ତାଙ୍କ ପାଟିରୁ ବାହାରି ଯାଇଥିଲା ଯେ ମନ୍ଦିର କେମିତି ଚାଲିଛି, ମନ୍ଦିର ସବୁ ଠିକ୍ ଠାକ୍ ଚାଲିଛି ତ? ମୁଁ କହିଲି ଆଜ୍ଞା। ସେଠୁ ବିଜୟ ଭାଇକି ଅନେଇକି କହିଲେ, ବିଜୟ ଭାଇ ମନ୍ଦିର ଠିକ୍ ଠିକ୍ ଚାଲିଛି ତ? ବିଜୟ ଦା ଆମ ପାଖରେ ଥିଲେ, କହିଲେ ସେ କିଛି କହିଲେ ନାହିଁ। ତାପରେ ତାଙ୍କ ପାଟିରୁ ବାହାରିଲା ମନ୍ଦିରରେ ଖାଲି ମଶା ମାଛି ଠାକୁର ଅଛନ୍ତି ନା ଆଉ ମା ମାନେ ଭାଇ ମାନେ ମନ୍ଦିରକୁ ଯିବା ଆସିବା କରୁଛନ୍ତି। ତ ମୁଁ କହିଲି ଆଜ୍ଞା କରୋନାର ପ୍ରଭାବରେ ଟିକେ ଧିମେଇ ଯାଇଛି। କହିଲେ କରୋନା ତ ଚାଲିଗଲାଣି। ଏଭଳି ଭାବରେ ସ୍ପଷ୍ଟ ଭାବରେ ଓଡ଼ିଆରେ ସେ କହିଲେ କରୋନା ଚାଲିଗଲାଣି। ବିଜୟ ଭାଇ କ'ଣ କହୁଛି? ଏଥରକା ଯାଇ ମା ମାନେ ଭାଇ ମାନେ ସମସ୍ତଙ୍କୁ ଡାକିକିରି ସତ୍ସଙ୍ଗରେ ଯେଭଳି ହାଉସଫୁଲ୍ କରିକିରି ଅର୍ଥାତ୍ ଘର ପୂର୍ଣ୍ଣ କରିକିରି ବହୁ ଭାବରେ ସତ୍ସଙ୍ଗ କରିବ, এইଭଳି ଭାବରେ ସତ୍ସଙ୍ଗ କରି ଚାଲିବ ଯେଭଳି ସମସ୍ତେ ଆସନ୍ତି। ସେଥିପାଇଁ ମୋର କେବଳ ଏତିକି ବିନମ୍ର ପ୍ରାର୍ଥନା ଆପଣ ସମସ୍ତଙ୍କୁ, ଏଇ ମନ୍ଦିର ହେଉଛି ଆପଣମାନଙ୍କର, ଠାକୁର ଆପଣମାନଙ୍କର, ଆପଣମାନେ ସମସ୍ତେ ତାଙ୍କୁ ଅନୁଭବ କରୁଛନ୍ତି ପ୍ରତ୍ୟେକ ସ୍ଥଳରେ ତାଙ୍କର ପ୍ରତ୍ୟେକଟି କଥା ଆମକୁ ସେଦିନ କହିଦେଲେ ଆମେ ବିଶ୍ୱାସ କରିପାରିବୁ ଯେ ଠାକୁରଙ୍କୁ ନେଇକରି ଏତେ ବଡ଼ ଗୋଟେ ଅଭାବନୀୟ ପରିସ୍ଥିତି ଭିତରେ ମଧ୍ୟ ଲୋକମାନେ ଆସିକରି ସତ୍ସଙ୍ଗରେ ପହଞ୍ଚିବେ। ବର୍ଷାର ପ୍ରାଦୁର୍ଭାବ ସମୟ ବା ତାଡ଼ନା ତା ଭିତରେ ଦେଇକରି ମଧ୍ୟ ଆପଣମାନେ ଆସିକରି ଏଇ ସତ୍ସଙ୍ଗରେ ପହଞ୍ଚିଛନ୍ତି, ସେଇଟା ହେଉଛି ତାଙ୍କର କୃପା ଧନ୍ୟ, ଆପଣମାନେ ଧନ୍ୟ। ଆମେମାନେ ଯେ ବି এই কথাটা শুଣିଥିଲୁ ନିଜକୁ ଆଜି ଅନୁଭବ ଲାଗୁଛି ବାସ୍ତବ ଭାବରେ ଯେ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କର ରେତଧାର ସନ୍ତାନ ଭିତରେ ଦେଇକରି ଯେଉଁ କଥାଟା ଥରେ ବାହାରି ଆସେ ତା କିଭଳି ଭାବରେ ପ୍ରାକ୍ଟିକାଲ ହେଇ ଉଠେ। ଆଉ ଆଜି ହେଉଛି ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯାହାଙ୍କର କଥା କହିବା ଆମମାନଙ୍କ ପାଖରେ ସମ୍ଭବ ନୁହେଁ, କାରଣ ଆମେ ସେଇଭଳି ନୁହନ୍ତି। ତାଙ୍କର ଯେ ସନ୍ତାନ ସନ୍ତତି, ତାଙ୍କ ଯେ ରେତଧାରା ଭାଇ ସନ୍ତାନ, ଠାକୁର ମଧ୍ୟ ତାଙ୍କ ସମ୍ବନ୍ଧରେ ଯେଉଁ କଥା ବିଜୟ ଭାଇ କହୁଥିଲେ, ଟଙ୍କା ଲେଖା ସେବା ଯଦି ଦେଖାଯାଏ ଶ୍ରୀ ଶ୍ରୀ ବଡ଼ମା ଆଉ ଶ୍ରୀ ଶ୍ରୀ ଠାକୁର, ଯେ ଠାକୁରଙ୍କର ଜୀବନଟା ନିର୍ବିଘ୍ନ ହେଇଯିବ ନାହିଁ, ସେଥିପାଇଁ ମାଙ୍କର ପ୍ରତି କ୍ଷେତ୍ରରେ ପ୍ରତିଷ୍ଠଳେ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ପ୍ରତି ତାଙ୍କର ମମତା ଥିଲା, ଶ୍ରଦ୍ଧା ଥିଲା, ଭକ୍ତି ଥିଲା, ଯାହା ବର୍ତ୍ତମାନ ସମାଜରେ ଦେଖାଯାଉ ନାହିଁ। ସେଥିପାଇଁ ପରମାରାଧ୍ୟ ଜଗଜ୍ଜନନୀଙ୍କର ପ୍ରତ୍ୟେକଟି କଥା, ଯେଉଁ କଥା ଠାକୁର କହିଥିଲେ ଯେ ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଚିନ୍ତା ମାତ୍ର ଖରାପ ହୁଏ, କରିବା ବା ଆଚରଣ ଭିତରେ ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ପାଇବା ଯେ ତୁମର ତୁମ ସାକ୍ଷର ହେଇଯିବ ତାହାକୁ ଗତି ନିଶ୍ଚୟଟା। ନାରଣୀଙ୍କର ପ୍ରଥମ ବାଣୀରେ ଠାକୁର ଏ କଥାଟା କହିଛନ୍ତି ଯେ ପ୍ରତ୍ୟେକଙ୍କୁ କହିବାକୁ ଠାକୁର ଚାହୁଁଥିଲେ ଯେ ଆମେମାନେ ଯେ ନାରୀ ଜନ୍ମଟାକୁ ସାର୍ଥକ କରିବାକୁ ହେଲେ କିଭଳି ଚଳିବାକୁ ହବ, ସେଇଟା ଆମେମାନେ ଶାସ୍ତ୍ର ଜ୍ଞାନ ପଢ଼ିକି ଚଳିପାରିବା ନାହିଁ, କି ଏ ଯେଉଁ ବାସ୍ତବିକ ବସ୍ତୁବାଦୀ ଦୁନିଆର ଭିତରେ ଦେଇକରି ଆମ ଜୀବନଟାକୁ ସେଇଭଳି ଚଳିପାରିବା ନାହିଁ। ଯଦି ବାସ୍ତବ ଭାବରେ ଆମମାନଙ୍କ ଜୀବନରେ ଯେମିତିକି ଶ୍ରୀ ଶ୍ରୀ ଠାକୁର ଅଛନ୍ତି ଆଦର୍ଶ ରୂପରେ, ସେଭଳି ପ୍ରତ୍ୟେକଟି ମା ମାନଙ୍କର ଜୀବନରେ ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ସେଇ ଆଦର୍ଶ, ଯାହାଙ୍କୁ ଧରିକିରି ଯାହାଙ୍କର ଆଦର୍ଶକୁ ନେଇକିରି ଆପଣମାନେ ସମସ୍ତେ ଦେଖିଥିବେ। এই যে ମାଙ୍କର କଥା ଏତେ ସୁନ୍ଦର ଭାବରେ ତାଙ୍କର କଥା ପ୍ରତ୍ୟେକଟି କଥା, ଥରେ ମା ବାଟରେ ଯାଉ ଯାଉ ଏମିତି ଠାକୁରଙ୍କର ମନରେ ଟିକେ ଦୁଃଖ ଆସିଛି, କାହିଁକି ନା ମା ବାଟରେ ଯେତେବେଳେ ଲୋକମାନଙ୍କୁ ଖାଇବାକୁ ଦେଉଥିବା ସମୟରେ ଥରେ ଝୁଣ୍ଟି ପଡ଼ିଥିଲେ, ସେ ଝୁଣ୍ଟି ପଡ଼ିବା ସମୟରେ ଠାକୁର ସେଟାକୁ ଦେଖିଥିଲେ। ଠାକୁର ଦେଖିକି ମାକୁ କହୁଛନ୍ତି, ମା ଆପଣ ଯେ ଖାଇବା କାଢ଼ିଲା ବେଳେ ଝୁଣ୍ଟି ପଡ଼ିଗଲେ ମୋତେ ଭାରି କଷ୍ଟ ହେଲା। ତାପରଠାରୁ ଦେଖାଯାଇଛି ଯେ ମାଙ୍କର ଜୀବନରେ ସେଭଳି କେବେ ହେଲେ ଅଭାବନୀୟ ଘଟଣା ଘଟିନି, ଅର୍ଥାତ୍ ମା କେବେ ତାଙ୍କ ଜୀବନରେ ଝୁଣ୍ଟି ନାହାନ୍ତି। କହିବାର କଥାଟା ହେଉଛି ଯେ ଗୋଟିଏ ଭୁଲକୁ ସୁଧାରିବା ପାଇଁ ଯାହାକି ମା ସାରା ଜୀବନ ମଧ୍ୟ ବ୍ରତ କରିପାରନ୍ତି। ଏମିତିକି ଦିନେ ଠାକୁରଙ୍କ ପରିବାର ଲୋକ ତାଙ୍କର ମାମୁଁ ବା ତାଙ୍କର ବନ୍ଧୁବାନ୍ଧବ ସମ୍ପର୍କ ଠାକୁରଙ୍କ ବାବଦରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ମାତ୍ର ଦେଇଥିଲେ। ସେଇ ଦିନରୁ ମା ମଧ୍ୟ ତାଙ୍କର ବାପ ଘର କଥା ମଧ୍ୟ ଭୁଲି ଯାଇଥିଲେ। ମାନେ ସାଧାରଣ ଟିକେ ଟିକେ କଥା ଉପରେ ଠାକୁରଙ୍କ ସହିତ କାହାକୁ ତୁଳନା କରାଯାଇ ନପାରେ। ଶ୍ରୀ ଶ୍ରୀ ବଡ଼ମାଙ୍କୁ ଠାକୁର ଯେଉଁଭଳି ଭାବରେ ଆମମାନଙ୍କ ଆଗରେ ଉପସ୍ଥାପନା କରିଛନ୍ତି, ଠାକୁର ଯଦି ମୁଁ ତୁମର ମାନେ ନାରୀ ଜନ୍ମ ହେଇଥାନ୍ତି ତାହେଲେ ଶ୍ରୀ ଶ୍ରୀ ବଡ଼ମା ହେଇକି ଜନ୍ମ ହେଇଥାନ୍ତି। ତାହେଲେ ମା ଆଉ ଠାକୁରଙ୍କ ବିଷୟରେ ପୂଜା ମାନେ ଏଇ କଥା ଯେଉଁ ସତ୍ସଙ୍ଗ ହେଇଥିଲା ଆପଣମାନେ ଶୁଣିଥିବେ, ଯେତେବେଳେ ପୂଜ୍ୟପାଦ ପିଙ୍କିଦା ଗୋଟେ ମେସେଜ ଦଉଥିଲେ ଯେ ବଡ଼ମାଙ୍କର ଆସନ ଆଉ ଠାକୁରଙ୍କର ଆସନ ଏ ଦୁଇଟାଙ୍କ ସମାନ ରହିବ। ମାନେ କଥାଟା କେତେ ଗୁରୁତ୍ୱର, ମାନେ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ଆସନ ଆଉ ଶ୍ରୀ ଶ୍ରୀ ବଡ଼ମାଙ୍କର ଆସନ ଆଗ ଭିତରେ କୌଣସି ତୁଳନା କରାଯାଇ ନପାରେ। ଗୋଟିଏ ସତ୍ସଙ୍ଗରେ ଯେତେବେଳେ ମେସେଜ ଦେବାକୁ ଯାଇଥିଲେ, ଯେଉଁ ଠାକୁରଙ୍କର ବିଗ୍ରହ ଆଚାର୍ଯ୍ୟଙ୍କର
ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ବିଗ୍ରହକୁ କାଢ଼ିବା କି ନ କାଢ଼ିବା ଆଜି ଉପରେ ସେ ଗୋଟେ କନଫରେନ୍ସ ପୁରା କ୍ଲିୟର କଟ୍ କଥା କହିଦେଲେ ଠାକୁରଙ୍କର ଆସନ ଆଉ ବଡ଼ମାଙ୍କର ଆସନ ସମ୍ପୂର୍ଣ୍ଣ ଭାବରେ ସମାନ ରହିବ। ମାନେ ଏତେ କ୍ଲିୟର କଟ୍ କଥା କହିଲେ ତେଣୁ ମା ଆଉ ଠାକୁରଙ୍କ ଭିତରେ କୌଣସି ବିଭେଦ ମଧ୍ୟ ଅଣାଯାଇ ନପାରେ। କାରଣ ଠାକୁର ଯେ ତାଙ୍କର ନାରୀ ରୂପଟା ହେଉଛନ୍ତି ମା। କାରଣ ସଂସାରରେ ଆସିଛନ୍ତି ଆମମାନଙ୍କୁ ଦୁଇଟା ଜିନିଷ ଦେଖେଇ ଦେବା ପାଇଁ। ଆମେ ବ୍ୟକ୍ତିଗତ ଜୀବନରେ ଆମେ ଜଣେ ନାରୀଙ୍କ ସହିତ ମାଙ୍କ ସହିତ ସଂଯୁକ୍ତ ହେଉଛନ୍ତି। ଠାକୁର ମଧ୍ୟ ମା ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ଉପରେ ଅନେକ କଥା କହିଛନ୍ତି ଆପଣମାନେ ସେତେବେଳେ ଜାଣିଥିବେ। କାରଣ କହିବାର କଥା ହେଉଛି ଆମେମାନେ ଯେଉଁ ଆଦର୍ଶକୁ ନେଇ ଆମର ଜୀବନ ଅତିବାହିତ କରୁଛନ୍ତି ସେଇ ଆଦର୍ଶକୁ ଧରି ଜୀବନରେ ଯଦି ଚାଲନ୍ତି ଆମର ଜୀବନ ତଥା ପାରିବେଶିକ ଜୀବନ। କାରଣ ଗୋଟିଏ ମା ଚାହିଁଲେ ରମଣୀୟ ଗୁଣ ହୁଏ ଘରଟିଏ ସୁନ୍ଦର। ଯଦି ରମଣୀୟ ଗୁଣଟା ଠିକ ଭାବରେ ହୁଏ ତାହେଲେ ସେ ଘରଟା ସୁନ୍ଦର ହେବ। ସେଥିପାଇଁ ତାର ନିଷ୍ଠା ଭକ୍ତି ଆନୁଗତ୍ୟ କୃତି ସମ୍ପର୍କ ରହିବା ଦରକାର। ଯଦି ନିଷ୍ଠାଟା ତାର ସ୍ୱାମୀ ପ୍ରତି ରହେ ତାର ଘର ପ୍ରତି ରହେ ତାର ସଂସାର ପ୍ରତି ରହେ ତାର ପରିବେଶ ପ୍ରତି ରହେ ତାର ସେଇ ନିଷ୍ଠା ଭକ୍ତି ମାଧ୍ୟମରେ ସେ ମଧ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ। ଆଜି ଦୀକ୍ଷା ଯୋଉ ଜାଗାରେ ମା ମାନେ ସକ୍ରିୟ ହେଇ ଉଠିଛନ୍ତି ଯେଉଁ ଜାଗାରେ ମା ମାନେ ଅତ୍ୟନ୍ତ ଭାବରେ ଏଇ ଦୀକ୍ଷା କାର୍ଯ୍ୟକ୍ରମରେ ବା ଏଇ ଯୋଉ ଡିପିୱାର୍କରେ ମଧ୍ୟ ମା ମାନେ ଇନଭଲ୍ଭ ହେଇକି ଅନେକ କାର୍ଯ୍ୟ କରୁଛନ୍ତି। ମାନେ ଯୋଉମାନେ ଆଗେ ଯେତେବେଳେ ଆମେ ଡିପିୱାର୍କ ପ୍ରଥମ କାର୍ଯ୍ୟକାରୀ ହେଉଥିଲା ସେତେବେଳେ ଜଣେ ଜଣେ ମା ଗୋଟେ ଦିନରେ 1000 2000 ଡାଟା ଏଣ୍ଟ୍ରି କରୁଥିଲେ। ଆମେ ନିଜେ ଦେଖିଛୁ। କହିବାର କଥା ହେଉଛି ଆମର ମା ମାନେ ମଧ୍ୟ ସେଇଭଳି ଯଦି ଆକ୍ଟିଭ ହେଇ ଉଠିବେ ଭବିଷ୍ୟତ ଜୀବନରେ ଆମର ଆମ ମନ୍ଦିରକୁ ସଂଶ୍ଳିଷ୍ଟ ଯେ ଗୁରୁ ଭାଇମାନେ ରହିଲେ ପ୍ରତ୍ୟେକକୁ ବଞ୍ଚେଇବା ହେଉଛି ଆମମାନଙ୍କର ପ୍ରତ୍ୟେକଙ୍କର ଧର୍ମ। ଯେ ଆମେ ମାଟିଏ ହେଇଛି ଯେ ଖାଲି ସତ୍ସଙ୍ଗକୁ ଆସିବା ଆନନ୍ଦ ବଜାର କରିବା ଯିବା ତା ନୁହେଁ। ଆମ ପରିବେଶ ସହିତ ଆମ ପରିବେଶ ସଂଶ୍ଳିଷ୍ଟ ରହିଲେ ତାପରେ ତୁମେ ପଢ଼ାପଢ଼ି ନିପାତ ଯିବେ ସୁଖୀ ବସି তুমি ଖାଇବ ପୁଞ୍ଜି ଯାହା ସୁବିଧା ସେମାନଙ୍କୁ ମଧ୍ୟ ସେମାନେ ଯଦି ବଞ୍ଚିବା ପୁଞ୍ଜି ତାହେଲେ ଆମକୁ ଯଦି ବଞ୍ଚିବାକୁ ହବ ତାହେଲେ ପ୍ରତ୍ୟେକକୁ ନେଇକି ବଞ୍ଚିବାକୁ ହବ। ସେଥିପାଇଁ ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଏଇ ମାଙ୍କର ଜନ୍ମ ଦିବସରେ 129ତମ ଜନ୍ମ ଦିବସରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ସତେ ଯେମିତି ତାଙ୍କର ଆଶୀର୍ବାଦ ଆମ ଉପରେ ଝରିପଡ଼ୁ। ଆମେ ତାଙ୍କର ଆଶୀର୍ବାଦକୁ ଗ୍ରହଣ କରିକି ଆମର ଏଇ ପାରିବାରିକ ଜୀବନକୁ ଆମର ଏଇ ସତ୍ସଙ୍ଗ ଜୀବନକୁ ଭାବଧାରାକୁ ପ୍ରତ୍ୟେକଙ୍କ ଭିତରେ ଖେଳି ଛୁଟି ଆନନ୍ଦ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। आचार्य स्वामी